कौन करा होची एठी? हाँ? ଏଇଠି ଝୋଟି ବନାଉଛି झुट्टी कहीं କାହିଁକି ନା ମାର୍ଗଶିର ଗୁରୁବାର ମୋର ଷ୍ଟାର୍ଟ ହେଇଗଲାଣି। ମୁଁ ଝୋଟି ପାଣି ବନେଇଛି, ଲକ୍ଷ୍ମୀ ମାଙ୍କୁ ଟିକେ ଇମ୍ପ୍ରେସ୍ କରୁଛି। करले पैसा देवे तते ना ନା ବଟ୍ କରୁଛି ଆଉ ଗୋଟେ ଖୁସି ଆଉ। ମୁଁ ହଉଛି ପଦ୍ମ ଫୁଲ କାଟୁଛି। ପ୍ରଥମେ ପୁରା ଲିପି ଦେଇଥିଲି, ମାନେ ଯୋଉ କ'ଣ କହିଲ ଲିପି ଦେଇଥିଲି କହୁଛି, ସଫା କରିଦେଇଥିଲି, ପୋଛା ମାରି ଦେଇଥିଲି। ଗାଁରେ ଆକ୍ଚୁଆଲି କରନ୍ତି, ପୁରା ଗୋବରରେ କରନ୍ତି। ତଳେ ଗାଈ ଗୁଡା ଇଏ କରିଛନ୍ତି ଗୋବର ନାରୀ ଗାଈ ଗୋବର ମୁଁ କାହିଁକି ଆଣିବି? ଗାଁରେ କରିଛନ୍ତି ଏଠି କରିବା ଦରକାର ନା। ଆପାର୍ଟମେଣ୍ଟରେ ତାପରେ କହିବେ କି ବାହାରି ଯା, ଗୋବର ଗୋବର ଆଣିକି ଏଠି ପାଲା କରୁଛୁ ଏମିତି କହିବେ। ହଉ ଆଉ ମୁଁ କିନ୍ତୁ ଯେମିତି ଠାକୁରଙ୍କୁ ଡାକିପାରିବ ସେମିତି ନାହିଁ। ଆକ୍ଚୁଆଲି ଗୋବରରେ ଲିପିକି ଗାଁରେ କରିବା କଥା, କାହିଁକି ନା ଆଗରୁ ସବୁ ମାଟି ଘର ଥାଏ, ଆଉ ଗୋବରଟା ହଉଛି କ'ଣ ଶୁଦ୍ଧ କୁହନ୍ତି, ଗାଈ ଗୋବର। ସେଥିପାଇଁକା ହଉଛି କରିବା କଥା। କିନ୍ତୁ ଆଜିକାଲି ତ ସବୁ ମାନେ ମାର୍ବଲ ଘର, ପକ୍କା ଘର, ଆଉ ଲୋକ କ'ଣ କରିବେ? ଏବେ କ୍ଲିୟର ଆସିବନି, ଏଇଟା ହଉଛି ଯେତେ ଶୁଖିଯିବ ଇଏ ତାପରେ ଯାଇକି ଆସିବ, ନହେଲେ ଏବେ ଏମିତି ଆସିବନି, ଏବେ ନେଲେ ବି ଆସିବନି, ଶୁଖିଗଲା ପରେ ଆସିବ। ଆଉ ମୁଁ ହଉଛି ଆକ୍ଚୁଆଲି ଲକ୍ଷ୍ମୀ ମାଙ୍କର ମାନେ ପଦ୍ମ ଫୁଲ ବହୁତ ପ୍ରିୟ। ଲକ୍ଷ୍ମୀ ମା ଯେତେବେଳେ ମୋ ପଦ୍ମ ଫୁଲ ଦେଖିବେ ପୁରା ପଟପଟ କି ମୋ ପାଖକୁ ପଳେଇ ଆସେ। ତ ମୁଁ ସେଥିପାଇଁ ତାଙ୍କୁ ଟିକେ ରେସ୍ପେକ୍ଟ ଦେବା ପାଇଁ କାଟିଦେଲି ଆଉ। ତମକୁ ଝୁଟି କଟା ଆସେ ନା? ମୋ ଗାଁରେ ମୋତେ ଶିଖେଇ ନାହାନ୍ତି। ଶିଖେଇ ନାହାନ୍ତି ତମକୁ? ନା, ଯଦି ନ ଶିଖିଛ ତାହେଲେ ମୋ ପାଖରୁ ଟ୍ରେନିଂ ନେଉନ। ମୋତେ ଆସିନି ଟ୍ରେନିଂ। ଟ୍ରେନିଂ ନିଅ, ଟ୍ରେନିଂ ନେଲେ ଜାଣିପାରିବ, ସବୁ ଜିନିଷ ଆସିବ ନା। ମୋତେ ଝୁଟି ବନାଏ, ରଙ୍ଗୋଲି ବନାଏ। ଝିଅମାନେ ହେଲେ ସବୁ କାମ ହେଲା ଜାଣିଥାନ୍ତି। ଏଇଠି ମୋର ପୁରା ହେଇଯାଇଛି କମ୍ପ୍ଲିଟ୍। ଏଇଟା କିନ୍ତୁ ପୁରା କ୍ଲିଅର ଦେଖାହେଉନି, ଆଉ ଟିକେ ସମୟ ପରେ ଏଇଟା ଶୁଖିବା ପାଇଁ ଟାଇମ୍ ଲାଗେ। ତ ଶୁଖି ସାରିଲା ପରେ ଦେଖିବି ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ସାଇଡ଼୍ରେ ଏଇଟା ଟିକେ ପକେଇ ନେଇଛି ଏତିକି ବାଟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଝୋଟି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆପଣଙ୍କ କମେଣ୍ଟର ମୁଁ ୱେଟ୍ କରିକି ରହିଲି। ଏବେ ଦେଖନ୍ତୁ ମୋର ଝୋଟିଟା ପୁରା ଶୁଖିଯାଇଛି କେମିତି ଦେଖାଯାଉଛି। ଆଉ ମୁଁ ତାକୁ ଟିକେ ଫୁଲ ଆଉ କ୍ୟାଣ୍ଡେଲରେ ସଜେଇ ଦେଇଛି, ଆଉ ଠାକୁର ଘରେ ଦୀପ ଜଳେଇଛି। ଆଉ ଏଇଠି ଦେଖନ୍ତୁ ଧାନ ସେରା ବି ପକେଇଥିଲି, ରାତିରେ ଜଣା ପଡ଼ୁନଥିଲା ନା, ଏବେ ମାନେ ଦେଖାହେଉଛି ଶୁଖି ସାରିଲା ପରେ। ଆଉ ଏଇଠି ଦେଖନ୍ତୁ ଗୋଟେ ଏଇଟା ହେଲା ମୁରୁଜରେ ପଡ଼ିଛି। ଆଉ ଏଠି କଳସୀ ପୂଜା ହେଇଛନ୍ତି, କଳସୀଙ୍କୁ ପୂଜା କରାଯାଏ ଯେଉଁ ଫାଷ୍ଟ ଷ୍ଟାର୍ଟିଂର। ଆଉ ଏଠି ତା ସାଇଡ଼୍ରେ ମୋ ଚଉରା ଦେଖନ୍ତୁ, ଏଇଠି ମୁଁ ତୁଳସୀ ଗଛ ଲଗେଇଛି, ଯେହେତୁ ଆମର ମାନେ କରିଡ଼ରରେ ଲଗେଇଛି, କାହିଁକି ନା ମୋର ଘରକୁ ସନଲାଇଟ୍ ଆସୁନି, ସେଥିପାଇଁ ମୁଁ ଏଠି ରଖିଛି। ଆଉ ଯେହେତୁ ଆଜି ପଞ୍ଚୁକରେ ମୁରୁଜ ପକାନ୍ତି, ତ ସେଇଥିପାଇଁ ମୁଁ ଆଜି ଏଠି ମୁରୁଜ ବି ପକେଇଛି। ଆଉ ଏଠି ବି କ୍ୟାଣ୍ଡେଲ୍ ଦେଇଛି, ଧୂପ ଦେଇଛି, ଆଉ ମା ବୃନ୍ଦାବତୀଙ୍କୁ ପୂଜା କରିଛି। ସୋ ଏଇଭଳିଆ ମୁଁ ସଜେଇଛି। ଆଉ ଚାଲନ୍ତୁ ମୋ ଠାକୁର ବି ଦେଖି ଦେଉଛି। ମୁଁ ପ୍ରଥମେ ଉଠିକି ମୁଁ ଠାକୁର ପୂଜା କରିଦେଇଥିଲି, ଆଉ ମାଆଙ୍କୁ ମୁଁ ପୂଜା କରିଥିଲି। ଏଠି ମାଣ ଦେଖନ୍ତୁ ଏମିତି ଠାକୁର ବସେ। ଆପଣମାନେ ତ ଦେଖିଲେ ଆଉ ମୋର ଝୋଟି ଚିତା ମୁଁ କେମିତି କରିଛି, ଆଉ ମୁଁ ଠାକୁରଙ୍କ ପୂଜା କେମିତି କରିଛି। ଆଉ କେହି କହୁଛନ୍ତି କି ନେକ୍ସଟ ଗୁରୁବାରଠୁ ମାନେ ଗୁରୁ ମାଣବସା ହେଉଛି। ଏଇଟା ପାଞ୍ଜି ୱାଇଜ୍ ହେଉଛି, କାହାର କାହାର ବିରଜା ପାଞ୍ଜି, କାହାର କାହାର ଜଗନ୍ନାଥ ପାଞ୍ଜି। ଆକ୍ଚୁଆଲି ଜଗନ୍ନାଥ ପାଞ୍ଜି ମାନେ ଆଜି ବି କହିବାକୁ ଗଲେ ପଞ୍ଚୁକ ଯେଉଁ କହୁଛନ୍ତି ଆଜି ବି ଷ୍ଟାର୍ଟ ହେଉଛି। ତ ଯିଏ ବି ଚାହିଁବ ଆଜିଠୁ ପଞ୍ଚୁକ ବି କରିପାରିବ। ତ ମୁଁ ଆଜି ମୋର ଯେହେତୁ ମୁଁ ଲକ୍ଷ୍ମୀଙ୍କ ବାର ଆଜି, ସେଥିପାଇଁ ମୁଁ ଆଜି ଠାକୁରଙ୍କୁ ପୂଜା କରିଛି। ଆଉ ଆଜି ମୋର ତ ଅରୁଆ ଅନ୍ନ ତ ମଷ୍ଟ ହେଇଛି, କିନ୍ତୁ ମୁଁ ଆଜି ଅନ୍ନ ଖାଇବିନି। ଆଉ ମୋର ପରାଠା, ଆଉ ତାଙ୍କର ଦିଅରଙ୍କର ହେଇଛି ଅନ୍ନ, ଆଉ ଡାଲମା କରିଛି, ମୁଗ ଡାଲମା, ସବୁଯାକ ବିନା ପିଆଜ ରସୁଣ। ଆଉ ହେଇଛି ଆମର ବିନ୍ସ ଆଳୁ ଭଜା, ଆଉ କାକୁଡ଼ି ସାଲାଡ଼, ଏତିକି କରିଛି, ଆଉ କିଛି କରିନି। ଆଉ ସିଏ ତ ନାହାନ୍ତି, ସିଏ ଅଫିସ୍ ପଳେଇଛନ୍ତି।
ସେଥିପାଇଁ ଆମେ 2 ଜଣଙ୍କ ପାଇଁ ଏତିକି ଖାଇବା ବନେଇଛି। ତ ଗୁରୁବାର ମାଣବସା ଏଠି ତ ଯେହେତୁ ମୁଁ ବାଙ୍ଗାଲୋର ରହୁଛି ଏଇଠି ମୁଁ ମାଣ ବସେଇ ପାରିବିନି, କିନ୍ତୁ ମୁଁ ଠାକୁରଙ୍କୁ ଏଇଠି ଖାଲି ପୂଜା କରିଦେଉଛି। ଘରେ ଆମର ମାଣ ବସୁଛି। ଆଉ ମାର୍ଗଶିର ମାସ ତ ସବୁଠୁ ମାନେ ଲକ୍ଷ୍ମୀଙ୍କର ପ୍ରିୟ ମାସ, ଆଉ ଏଇଟା ହିଁ ଲକ୍ଷ୍ମୀଙ୍କ ବ୍ରତ ହୁଏ ଏଇ ମାସରେ। କାର୍ତ୍ତିକ ମାସ ମାନେ କେତେ ଭଲ ପବିତ୍ର ମାନେ ଦିନଟା ଆଜି ମୁଁ ଭାବୁଛି। ପଞ୍ଚୁକ ବି ଷ୍ଟାର୍ଟ ହେଇଛି, ଆଉ ତା ଉପରେ ସେ ମାନଙ୍କର ଆଜି ଲକ୍ଷ୍ମୀ ବ୍ରତ ବି ହେଉଛି। ତ ଏଇ ସୋସାଇଟିରେ ମାନେ ବହୁତ ଭଲ ପଜିଟିଭ ଭାଇବ୍ସ ଗୋଟେ ରହୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ବୋଇତ ବନ୍ଦାଣ ତ ଏଠି ହେଇପାରିବନି, କାହିଁକି ନା ଆମର ଏଠି ବୋଇତ ବନ୍ଦାଣ ପାଇଁ ଯେଉଁ ପାଣି ଦରକାର ଏଇଠି ଲେକ୍ ଅଛି, ମାନେ ଏତେ ଭଲ ନାହିଁ ଯେ ମୁଁ ହେଉଛି ଡଙ୍ଗା କରିକି ଭସେଇ ପାରିବି। ତ ସେଇଥିପାଇଁ ଏଉଠୁ ମୁଁ ଠାକୁରଙ୍କୁ ଡାକୁଛି। ଆଉ ଆପଣମାନେ ତ ଗୋଟେ ଆମର ଗୋଟେ ଅଛି ଗୀତ, ଏଇ ଯେଉଁ ଆକା ମା ବୋଇଲ ପାନ ଗୁଆ ଥୋଇଲ, ମାସକୁ ଧର୍ମ ତୋର ଦିନକୁ ଧର୍ମ ମୋର। ତ ଦିନକୁ ଧର୍ମ ହେଲେ ବି ଧର୍ମ କରିବା ଉଚିତ ସମସ୍ତେ। ଆଉ କ'ଣ ଅଛି ଲାଇଫରେ, ଦିନକୁ ଧର୍ମଟିଏ କଲେ ବି ମାନେ କୁହନ୍ତି ନା କେବେ ନା କେବେ ତ ଫଳ, କର୍ମ କରିଚାର ଫଳ ନିହାତି ପ୍ରାପ୍ତି ହେବ। ତ ସେଇଭଳିଆ ଆଉ ଆଜିର ଦିନ ତ ଏମିତି ହେଲା। ମୋତେ ପୁଣି ଛାତ ଉପରକୁ ଯିବାର ଅଛି, ବର୍ଷା ଆସିବ ଏବେ। ଲୁଗା ଶୁଖେଇଥିଲି ତାକୁ ଆଣିବାର ଅଛି। ସୋ ଚାଲନ୍ତୁ ଯିବା ଛାତରୁ ଲୁଗା ନେଇ ଆସେ। କେତେ ଯାକ ଲୁଗା ଧରିକି ଚାଲିଛି ମୁଁ ବାହାରେ, ଏତେ ଜୋରସେ ଖରା ହେଉଛି। ଆଉ ଯେହେତୁ ଆମର ଏଇଟା 5 ତାଲା ତ ସେଥିପାଇଁ, କିନ୍ତୁ ଲିଫ୍ଟ ଅଛି। ଥକିଗଲି ପୁରା ଖରାରୁ ଆସି ଆସି। ଟିକେ ପାଣି ପିଇଦିଏ, ଭଲ ଲାଗିବ। ଭିଡ଼ିଓ ଯଦି ମୋର ଭଲ ଲାଗିଛି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।